ନମସ୍କାର ଦର୍ଶକ ବନ୍ଧୁ, ସୁନାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆଜିକାଲି ସୁନା କିଣିବା ନେଇ ସବୁଠି ଆଲୋଚନା ଚାଲିଛି। ଅନେକ ପଚାରୁଛନ୍ତି, ଏବେ ଯଦି 5 ଲକ୍ଷ ଟଙ୍କାର ସୁନା କିଣୁଛନ୍ତି, ତାହେଲେ 4-5 ବର୍ଷ ପରେ, ତା ମାନେ 2030ରେ ଯଦି ସେଇ ସୁନାକୁ ଆମେ ବିକ୍ରି କରୁଛେ, ତାହେଲେ ସେଇଟା ଆମେ ଲସ୍ କରିବା ନା ଲାଭ କରିବା? ଏହି ପ୍ରଶ୍ନର ଉତ୍ତର ଏକ ଶବ୍ଦରେ ଦେଇ ହେବ ନାହିଁ, କାରଣ ସୁନାର ଭବିଷ୍ୟତ ମୂଲ୍ୟ ଅନେକ କଥା ଉପରେ ନିର୍ଭର କରେ। ତଥାପି ଆସନ୍ତୁ, ଆଜିର ତାରିଖ 23 ନଭେମ୍ବର 2025 ଅନୁଯାୟୀ ସବୁ ହିସାବ କରି ଦେଖିବା, ଏବେ 5 ଲକ୍ଷରେ କେତେ ସୁନା ଆମେ କିଣିପାରିବା, 2030ରେ ସୁନାର ମୂଲ୍ୟ କେତେ ହେବାର ସମ୍ଭାବନା ଅଛି। ହଁ ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ସୁନାର ମୂଲ୍ୟ ନିବେଶକମାନଙ୍କୁ ଅଧିକ ଆକର୍ଷିତ କରିଛି। ଗତ 4 ବର୍ଷରୁ 5 ବର୍ଷ ଭିତରେ ଆମେ ଯଦି ଦେଖିବା, ତାହେଲେ ଟ୍ରାକ୍ ରେକର୍ଡକୁ ଦେଖିଲେ ସୁନାର ମୂଲ୍ୟ ପ୍ରାୟ 1.50 ଲକ୍ଷରେ ପହଞ୍ଚିଛି ଏବଂ ଏହାର ରେକର୍ଡ ଭାଙ୍ଗିବା ଜାରି ରହିଛି। ଏବେ ବି ତାର ରେକର୍ଡ ଭାଙ୍ଗୁଛି। ଏବେ ବି ସୁନା ଖସୁନି, ସୁନା ବଢ଼ି ଚାଲିଛି। ନଭେମ୍ବର 22 ତାରିଖରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,24,120 ଟଙ୍କା ଆଜ୍ଞା ଥିଲା, ଯାହା ଗୋଟିଏ ଦିନରେ 1870 ବୃଦ୍ଧି ପାଇଛି। ମାନେ ଭାବନ୍ତୁ, ଗୋଟାଏ ଦିନରେ 870 ଟଙ୍କାକୁ ବୃଦ୍ଧି ପାଇଲା। ଠିକ୍ ଅଛି, ପରବର୍ତ୍ତୀ ବିଶ୍ୱ ଏବଂ ଘରୋଇ ପରିବେଶ ନିବେଶମାନଙ୍କୁ ସୁନା ପ୍ରତି ଆକର୍ଷିତ କରିଛି। ବଡ଼ ପ୍ରଶ୍ନ ହେଉଛି ଆଜ୍ଞା ଏଇଠି, ଯଦି ଆଜି ଏକ ନିବେଶ କରାଯାଏ, ତେବେ ଆଗାମୀ 4ରୁ 5 ବର୍ଷ ମଧ୍ୟରେ କେତେ ରିଟର୍ଣ୍ଣ ଆଶା କରାଯାଇପାରିବ? ଏହି ଲେଖାରେ ଆମେ ଆଗାମୀ ବର୍ଷଗୁଡ଼ିକରେ ସମ୍ଭାବ୍ୟ ମୂଲ୍ୟ ବୃଦ୍ଧିକି ବୁଝିବା ପାଇଁ ସୁନାର ଟ୍ରାକ୍ ରେକର୍ଡ ଯାଞ୍ଚ କରିବୁ। ଯଦି ଆମେ ଆଜି 5 ଲକ୍ଷ ଟଙ୍କାର ମୂଲ୍ୟର ସୁନା କିଣିବା, ତେବେ 2030 ସୁଦ୍ଧା କେତେ ରିଟର୍ଣ୍ଣ ଆଶା କରାଯାଇପାରିବ, ତାହା ମଧ୍ୟ ଅନୁସନ୍ଧାନ କରିବା। ଯଦି ଆପଣ ଏବେ 2025 ଲାଷ୍ଟରୁ ଆପଣ ଯଦି ସୁନା 5 ଲକ୍ଷ ଟଙ୍କାରେ କିଣୁଛନ୍ତି, ତାହେଲେ 2030 ବେଳକୁ ଆପଣଙ୍କୁ କେତେ ସେ ରିଟର୍ଣ୍ଣ ଦେଉଛି? ହଁ ଦର୍ଶକ ବନ୍ଧୁ, ଗତ 25 ବର୍ଷ ମଧ୍ୟରେ ଦୃଢ଼ ରିଟର୍ଣ୍ଣ ଦେଇଛି। ଭାରତ ଭଳି ଦେଶରେ ସୁନା କେବଳ ଏକ ନିବେଶ ମାଧ୍ୟମ ନୁହେଁ, ବରଂ ପରମ୍ପରାର ଏକ ଅଂଶ ମଧ୍ୟ। ବିବାହ ଭଳି ରୀତିନୀତିରେ ସୁନା ଅଳଙ୍କାରକୁ ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଆର୍ଥିକ ସଙ୍କଟ ସମୟରେ ଏହା ସହାୟକ ବୋଲି ବିଶ୍ୱାସ କରାଯାଏ। ଏହାର ସବୁଠାରୁ ବଡ଼ କାରଣ ହେଉଛି ସୁନା ମୂଲ୍ୟରେ ଦୀର୍ଘକାଳୀନ ବୃଦ୍ଧି। 2002ରୁ 2025 ମଧ୍ୟରେ ସୁନା ମୂଲ୍ୟକୁ ଦେଖିଲେ ଏହା ବାର୍ଷିକ ହାରାହାରି 25ରୁ 35% ରିଟର୍ଣ୍ଣ ସୃଷ୍ଟି କରିଛି। ବିଶେଷଜ୍ଞମାନେ ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଦୃଢ଼ ମୂଲ୍ୟ ରିଟର୍ଣ୍ଣ ପୂର୍ବାନୁମାନ କରିଛନ୍ତି। ତେଣୁ ଯଦି ଆପଣ ଆଜିର ମୂଲ୍ୟରେ 5 ଲକ୍ଷ ମୂଲ୍ୟର ସୁନା କିଣନ୍ତି, ତେବେ ଆପଣ ଦୁଇ ଗୁଣରୁ ଅଧିକ ରିଟର୍ଣ୍ଣ ପାଇପାରିବେ। 2030 ମସିହାରେ ମୂଲ୍ୟ କେତେ ବୃଦ୍ଧି ପାଇପାରେ? ଆମର ଆଶା କରାଯାଉଛି, 2030 ଯେତେବେଳେ ମସିହା ଆସିଯିବ, ତ ସେତେବେଳକୁ କେତେ ଟଙ୍କା ଚାଲିଥିବ ସୁନା, କେତେ ଟଙ୍କା ଚାଲିଥିବ ଆଉ କେତେ ବୃଦ୍ଧି ପାଇଥିବ, ତ ତାକୁ ନେଇକି ଏବେ ଦେଖିବା। ବିଶେଷଜ୍ଞ ଏବଂ ସୁନା ମୂଲ୍ୟ ଉପରେ ନଜର ରଖୁଥିବା ଅନେକ ରିପୋର୍ଟ ସକାରାତ୍ମକ ରିଟର୍ଣ୍ଣ ପୂର୍ବାନୁମାନ କରିଛନ୍ତି। ଏହା ବୃଦ୍ଧି ପାଉଥିବା ଏବଂ ଆର୍ଥିକ ଅନିଶ୍ଚିତତା ଯୋଗୁଁ ହୋଇଛି, ଯାହା ବିଶ୍ୱ ଏବଂ ଘରୋଇ ବଜାରରେ ସୁନାର ଚାହିଦାକୁ ଆହୁରି ବୃଦ୍ଧି କରିପାରେ, ଯାହା ଫଳରେ ଏକ ସ୍ୱାଭାବିକ ମୂଲ୍ୟ ବୃଦ୍ଧି ପାଇପାରେ। ଅନେକ ରିପୋର୍ଟ ସୂଚାଇଛି ଯେ ଯଦି ସୁନା ମୂଲ୍ୟ ବୃଦ୍ଧି ପାଇବା ଜାରି ରହେ, ତେବେ ଏହା 2030 ସୁଦ୍ଧା 2,50,000 ପର୍ଯ୍ୟନ୍ତ ପହଞ୍ଚିପାରେ। ଏହା ବ୍ୟତୀତ କିଛି ରିପୋର୍ଟ ପୂର୍ବାନୁମାନ କରିଛି ଯେ 10 ଗ୍ରାମ ସୁନାର ମୂଲ୍ୟ 7 ଲକ୍ଷରୁ 7,50,000 ପର୍ଯ୍ୟନ୍ତ ପହଞ୍ଚିପାରେ। ଜିରୋ ମୂଲ୍ୟ ପ୍ରତି 10 ଗ୍ରାମ 1,25,950 ଟଙ୍କା। ଏହା 24 କ୍ୟାରେଟ୍ ସୁନାର ମୂଲ୍ୟ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ କମେଣ୍ଟ ମାଧ୍ୟମରେ, ତ ଯଦି ଆପଣ ଏବେ 5 ଲକ୍ଷର ସୁନା କିଣୁଛନ୍ତି, ତାହେଲେ 2030 ବେଳକୁ ବା 4-5 ବର୍ଷ ପରେ ଆପଣ ସୁନାର ମୂଲ୍ୟ କେତେ ଥିବେ, ଆପଣ ଅନୁମାନ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ସେୟାର କରନ୍ତୁ, ଅଧିକ ମାତ୍ରାରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓରେ ଦେଖା ହେବା ପୁଣି ଥରେ।